ଜୟ ସୀତାରାମ ସିଦ୍ଧାର୍ଥ ବାବାଙ୍କର ଜୟ ହଉ। महाराज दंडवत प्रणाम जय सीताराम। ଦଣ୍ଡବତ। ଆଉ କଣ ସେବା କରିବି କୁହନ୍ତୁ, ସବୁ ତ ଆପଣଙ୍କର ନାଇଁ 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 सेवा नुहे ଆପଣଙ୍କର ସମ୍ମାନ ତ ମୁଁ ସଦା ସର୍ବଦା ତଳେ ପକେଇଛି। ଆଉ କଣ ସେବା ଦିଅନ୍ତୁ? मु गोटे मिनती करी आपण पाखरे मिनती ହଁ କୁହନ୍ତୁ। आपण मो मुह को देखंतुनी ହଁ कि କୁହନ୍ତୁ। काहा मुह को देखंतुनी ହଁ गोटे କୁହନ୍ତୁ। साधु ପାଇଁ କି ସବୁଠୁ ବଡ ଗୋଟେ ସାଧୁ ନୁହେଁ ସମସ୍ତଙ୍କ ପାଇଁ ସବୁଠୁ ବଡ ହଉଛି ଧର୍ମ। ହଁ ନିଶ୍ଚିନ୍ତ। ଧର୍ମ କଣ କହୁଛି ଆପଣ ସେୟା କରନ୍ତୁ ମହାରାଜ। ହଁ, କହୁନାହାନ୍ତି କଣ? ମୁଁ ଆପଣ କହିଲେ ମୁଁ ରେକର୍ଡିଂ କରିବି। ହଁ। ଅବଶ୍ୟ ମୋର ହଁ ରେକର୍ଡିଂ କରିବି କହୁଛି ମୋର ମହାରାଜ ଅଟୋ ରେକର୍ଡିଂ ହଉଛି। ହୁଁ। ମାନେ ମୁଁ ଯାହା ସହିତ ବି କଥା ହୁଏ ଅଟୋ ରେକର୍ଡିଂ ହବ। ହଁ କୁହନ୍ତୁ। ଆପଣ ଯଦି ପାରିବେ ସତ୍ୟାସତ୍ୟକୁ ଉଜାଗର କରିବା ହୁଅନ୍ତୁ ଆଉ କିଛି ନାହିଁ। ହଁ ମୋର ଆଉ କିଛି ମିନତି ନାହିଁ। କହୁନାହାନ୍ତି। ଆଉ ସେଇ ସତ୍ୟାସତ୍ୟକୁ ଯଦି ଆପଣ ଅନୁମତି ଦେବେ ତେବେ ମୁଁ ପକେଇବି। ଆପଣ ଭଲ ଭାବରେ ମହାରାଜ ଜାଣିଛନ୍ତି ଆପଣଙ୍କ ସହିତ ମୁଁ କେତେ କଥା ହେଇଛି ହଁ ହଁ କଣ କିନ୍ତୁ ତା କେବେ ବି ପକେଇନି। କଣ ଅନୁମତି କୁହନ୍ତୁ? ହଁ ଗୋଟେ ମିନିଟ ମହାରାଜ ଗୋଟେ ମିନିଟ ମହାରାଜ। ହଁ କୁହନ୍ତୁ। ମତେ ଟିକେ ଗୋଟେ କଥା ମହାରାଜ କୁହନ୍ତୁ ହୁଁ। ଯେ ଚନ୍ଦ୍ରଶେଖର ଗୌଧାମ ଢେଙ୍କାନାଳରେ ହୁଁ। ଏ ଗୋଧାମର ନାମକରଣ କିଏ କରିଥିଲା? ଆମେ ଚନ୍ଦ୍ରଶେଖର ଗୌଧାମ। ଭଗବାନ କପିଳାସ ହଉଛନ୍ତି ଢେଙ୍କାନାଳର ଅଧିଷ୍ଠାତା। ହଁ ଢେଙ୍କାନାଳର ମାଲିକ ହଉଛନ୍ତି ଭଗବାନ ହଁ ମହାଦେବ କପିଳାସ ହୁଁ ଚନ୍ଦ୍ରଶେଖର ମହାଦେବ। ଆଉ ତାଙ୍କରି ନାଁ ଅନୁସାରେ ଆମେ ଗୋଧାମ ଟିଏ କରିବା। ଏ ହୁଁ। ପ୍ରସ୍ତାବ କିଏ ଦେଇଥିଲା? ଆମେ ଗୋଶାଳା ଗୋଧାମ କରିବା ବୋଲି ଚିନ୍ତା କରିଥିଲେ, କିନ୍ତୁ ନାଇଁ ନାଇଁ ଆପଣ ଏ ନାମକରଣ ପ୍ରସ୍ତାବ ଟା କିଏ ଦେଇଥିଲା? ଆପଣ ଦେଇଥିଲେ। ଆଚ୍ଛା ମହାରାଜ ଆପଣ ଗୋଟିଏ କଥା କୁହନ୍ତୁ ମହାରାଜ। ଯୋଉ 7,000 ଟଙ୍କା ନୁହେଁ 8,000 ଟଙ୍କା ପ୍ଲସ ଅଛି। ହଁ କୁହନ୍ତୁ। 7,000 ନୁହେଁ ମହାରାଜ, ମୁଁ କହୁନଥିଲି 7 ରୁ 8,000 ଟଙ୍କା ଭଳିଆ ମାନେ ମୁଁ କଲେକ୍ସନ କରିଛି। ହଁ କୁହନ୍ତୁ। ମୋରି ଚିହ୍ନା ପରିଚୟ ତା ଭିତରୁ ଅନ୍ତର୍ଜାମୀ ଭାଇ ଦେଇଛନ୍ତି 3,000 ଟଙ୍କା। ଯିଏ ବି ଦେଇଥାନ୍ତୁ କୁହନ୍ତୁ। ମଳୟ ଭାଇ 3,000 ଆଉ ଅନ୍ୟାନ୍ୟ ସବୁ 2,000 ପ୍ଲସ ଅଛି, 8,000 ପ୍ଲସ ଅଛି। ହଁ କୁହନ୍ତୁ। ମୁଁ ଆପଣଙ୍କୁ କେତେ ଥର କହିଛି ଯେ ମହାରାଜ ଏ ପଇସା ଆପଣ ନେଇଯାଆନ୍ତୁ ବୋଲି। ହୁଁ କହିଛନ୍ତି। କେତେ ଥର ମହାରାଜ କହିଛି କୁହନ୍ତୁ? କେତେ ଥର କହିଛନ୍ତି ଆଉ। ହଁ କିନ୍ତୁ ଆପଣ ମହାରାଜ ମତେ କଣ କହିଛନ୍ତି? ମୁଁ କହିଲି ଯେ ନାଇଁ ସିଦ୍ଧାର୍ଥ ବାବା ଆଉ ଆମର ଯେହେତୁ ଆମେ ଗୋଟେ ସଂକଳ୍ପ କରିଥିଲେ କରିବା ବୋଲି ବାସ୍ ବାସ୍ କରିବା, ଆପଣଙ୍କ ପାଖରେ ଥାଉ। ଆଉ ଜଣେ କହିଲେ ନହେଲେ କୋଉ ଗୋଶାଳାକୁ ଦେଇଦେବି, ମୁଁ କହିଲି ଗୋଶାଳାକୁ ଆମେ ପରିଶ୍ରମ ଆମେ କରିବୁ। ଭାବିଥିଲେ ଯୋଉ କଣ୍ଟେଇ କୋଳିଆ ଆଶ୍ରମକୁ ଦେଇଦବା ପାଇଁ। ଏମିତି କଲେ କୋଉଠି ଦେବା, ମୁଁ କହିଲି ରଖିଥାନ୍ତୁ ଆମେ ଯଦି ଆପଣ ଆମେ କହିଥିଲେ ମୋର ମନେ ଅଛି ଯେ ଯୋଉମାନେ ଦେଇଛନ୍ତି ତାଙ୍କର ବିଶ୍ୱାସ ତ ଭାଙ୍ଗିଯିବ। ହୁଁ ହୁଁ ଯୋଉମାନେ ଦେଇଛନ୍ତି ସତ କଥା ନୁହେଁ କି ମହାରାଜ? ହୁଁ ଆଚ୍ଛା ମହାରାଜ ଢେଙ୍କାନାଳର ସେ କଣ୍ଟାନାଳି ବାଇପାସ ର ଯୋଉ ସୌମ୍ୟ ବୋଲି ଯୋଉ ପିଲାଟି ଯୋଉ ମୋ ଉପରେ ଅଭିଯୋଗ କରୁଛି ତା ସତ ନା ମିଛ? କଣ ଟା ଅଭିଯୋଗ କରୁଛି? ଆପଣ ତ ଜାଣିଛନ୍ତି ମହାରାଜ। ନା କୋଉଟାରେ ଅଭିଯୋଗ କରୁଛନ୍ତି କହୁନାହାନ୍ତି? ଯେ ମୁଁ ଯେ ଚନ୍ଦ୍ରଶେଖର ଗୌଧାମ ନାଁରେ ମୁଁ ଟଙ୍କା ଖାଇଯାଇଛି। ନାଇଁ ଏଟା ସମ୍ପୂର୍ଣ୍ଣ ମିଛ କଥା। ଆଉ ଆପଣଙ୍କ ଯୋଉ ଗୋଟେ ଅଡିଓ ପକେଇଥିଲା ଯୋଉ ଆପଣ ମୋ ବିଷୟରେ କହିଥିଲେ ଯେ ମୁଁ ବେକାରିଆ କଥା କହିଛି ଆଉ ଏସବୁ ମୁଁ ଆପଣଙ୍କ କଥାକୁ ନଥା କରିଛି, ଏଇଟା କେତେ ଦୂର ମହାରାଜ ସତ ଆଉ କି ମିଛ ଆପଣ ମହାରାଜ ସ୍ପଷ୍ଟୀକରଣ ଦିଅନ୍ତୁ। ମନ ଖୋଲା ହୃଦୟ ଖୋଲା ମହାରାଜ କଥା ରଖନ୍ତୁ। କଣ ଏଟା ଆଉ ଥରେ ଟିକେ କୁହନ୍ତୁ ତ? ଆପଣଙ୍କର ଗୋଟେ ଅଡିଓ ସେ ପକେଇଥିଲା ମୁଁ ଆପଣଙ୍କୁ ଶୁଣେଇଥିଲି ମନେ ଅଛି ମହାରାଜ? ହଁ ଯେ ଆପଣ କହିଥିଲେ ଯେ ମୁଁ ଆପଣଙ୍କର ଆପଣଙ୍କ କଥାଟାକୁ ଏପଟ ସେପଟ କରି ହଁ ପକେଇଛି। ଆପଣଙ୍କର କଥା ଏପଟ ସେପଟ ମୁଁ କିଛି ଭାଷା କହିଥିଲି ସେଇଟା ଆପଣ ଦୁଃଖିତ ଥିଲେ, ମୁଁ ବି ସେଥିପାଇଁ ଦୁଃଖିତ ରହିଛି। ମୁଁ କେତେବେଳେ କଣ କହିଥିଲି ଏମିତି ଉଦ୍ଦେଶ୍ୟ ତୁମର କୌଣସି ମୁଁ ଜାଣିଛି ମହାରାଜ ଆପଣ କେବଳ ସମ୍ପର୍କକୁ ମାନେ ବଞ୍ଚେଇବା ପାଇଁ କି ଆପଣ ଏସବୁ କରିଲେ। କିନ୍ତୁ ଆପଣ ତ ଭିତିରିଆ କଥା ଗୁଡା ଜାଣିନଥିଲେ।
ହୁଁ। ଆଚ୍ଛା ମହାରାଜ, ଏବେ ରିସେଣ୍ଟଲି ଗୋଟେ ଛୋଟିଆ କିଛି ସେକେଣ୍ଡ ର ଅଡିଓ ମୁଁ ଆପଣଙ୍କୁ ଶୁଣେଇଥିଲି, ଯେଉଁଥିରେ ସିଏ ପଚାରୁଛି ଯେ ମହାରାଜ ଆଉ ସିଦ୍ଧାର୍ଥ କେତେ ଟଙ୍କା ଖାଇଛି? ଆପଣ କହୁଛନ୍ତି 7,000। ମନେ ଅଛି ମହାରାଜ? ନା କଲେକ୍ସନ କରୁଛି କହିଲେ ନା ଖାଇଛନ୍ତି କହିଛି। ହଁ ଖାଇ ଶୁଣନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଶୁଣଉଛି ମହାରାଜ। ନା ସେଟା କୌଣସି ଶୁଣନ୍ତୁ ମିଷ୍ଟେକରେ ସେ କଲେକ୍ସନ କଥା କହିଥିବି କଣ କଥା ମୁଁ ବ୍ୟସ୍ତରେ କଣ କହିଥିବି, କିନ୍ତୁ ଖାଇବାଟା ସମ୍ପୂର୍ଣ୍ଣ ମିଛ। ମହାରାଜ ମହାରାଜ ହଁ ଶୁଣନ୍ତୁ, ଆଜ୍ଞା ମାନେ ଦେଖନ୍ତୁ ଯଦି ଅଲଗା ଲୋକ ଶୁଣିବେ କହିବେ ଏ ବାବାଜୀ ଥରେ କହୁଛନ୍ତି ଖାଉଛି ଖାଉଛି, ଥରେ କହୁଛନ୍ତି ଖାଉନାହାନ୍ତି, ତାହେଲେ ଏ ବାବାଜୀ କେତେ ଦୂର ଠିକ? ଏ ସାଧୁ ଠିକ କେମିତି କହିବେ? ମାନେ ଏଇଟା ତ ଗୋଟେ ବାଇନେଷ୍ଟ କଥା ହଉଛି ନା। ନା ଧରନ୍ତୁ ନା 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 ମହାରାଜ, କାହିଁକି କହିବେ ମହାରାଜ? ନାଇଁ ନାଇଁ ଆପଣ ସେଟା ଖାଇବା କଥାଟା ସମ୍ପୂର୍ଣ୍ଣ ମିଛ କଥା। ଆପଣଙ୍କୁ କଣ ମହାରାଜ ମୁଁ ଚିହ୍ନିନି ଯେ ଆପଣ ଖାଇବା କଥାଟା ଶୁଣନ୍ତୁ, ମାନେ ରେକର୍ଡିଂ ହଉ ନ ହଉ ଅଲଗା କଥା। ମାନେ ପ୍ରମାଣ କହିବେ କାହା ପାଖରେ ଯାଇକି ଛିଡା ହେଇକି କହିବା, ସେଟା ବି ମୁଁ କହିଦେବି ଯେ ନା ସିଦ୍ଧାର୍ଥ ବାବା ଗୋଶାଳାରୁ କିଛି ଟଙ୍କାଟେ ଖାଇନାହାନ୍ତି। ଯାହା କଲେକ୍ସନ କରିଛନ୍ତି ସେ କହିଲେ ମୁଁ ରଖିଛି, ଆଉ କଣ କରିବା କୁହନ୍ତୁ? ଆମ କହିଲେ କେତେବେଳେ ଆବଶ୍ୟକ ହବ କାମରେ ଲଗେଇବା କଥା ଲଗେଇବା। ମହାରାଜ ହୁଁ। ସେଇ ଅଡିଓଟା ମୁଁ ଆପଣଙ୍କୁ ଶୁଣଉଛି। କାହିଁକି କହିଲେ ମହାରାଜ, ଆପଣ ଜାଣିଛନ୍ତି ମହାରାଜ, ସିଏ ବହୁତ ଗୁଡେ ଖରାପ କଥା ଗୁଡାକ କହୁଛି, ମାନେ ମତେ ନିନ୍ଦା ଦବା ପାଇଁ, ଆଉ କିଛି ନାହିଁ। ହୁଁ। ମୋ କହିବା କଥା ମହାରାଜ, ମୁଁ ଯୋଉଟା କରିଛି, ମୁଁ ଯଦି କିଛି ଭୁଲ ମୋ ଦ୍ଵାରା ହେଇଛି ତ ସେ ବିଷୟକୁ ଉପସ୍ଥାପନ କର। ହଁ, ମୁଁ ସ୍ୱୀକାର ବି କରିବି, କିନ୍ତୁ ଯାହା ମୁଁ କରିନାହିଁ, ମିଛ ଆରୋପ ଲଗେଇଲେ ମଣିଷ କଣ କରିବ ଶୁଣନ୍ତୁ କହୁନାହାନ୍ତି ମହାରାଜ? ଶୁଣନ୍ତୁ ସିଦ୍ଧାର୍ଥ ବାବା, ଆଜ୍ଞା ତମର ଅଲଗା କେସ୍ କଥା ମୁଁ କହିପାରିବିନି, କିନ୍ତୁ ଚନ୍ଦ୍ରଶେଖର ଗୋଧାମ ବିଷୟରେ ପୁରା ଯୋଡି ଜଡିତ ଅଙ୍ଗିତ ଆମଠୁ ଆରମ୍ଭ ହେଇଛି 3 ଜଣଙ୍କଠୁ, କିନ୍ତୁ ତୁମେ ସେଥିରୁ ଟଙ୍କାଟେ ପଇସା ଖାଇନ। କାଇଁ ତାହେଲେ ଗୋଟେ ସିଏ ଯୋଉ ପ୍ରଚାର କରୁଛି ତାହା କଣ ମହାରାଜ? ସିଏ ଯଦି ପ୍ରଚାର କରିବ କଣ କରିବ, ମତେ ଯେତିକି ପ୍ରମାଣ ଦେବେ ମୁଁ ସେଟା ନାଇଁ ମହାରାଜ କୁହନ୍ତୁ, ସିଏ ଯୋଉଟା ପ୍ରଚାର କରୁଛି ଆପଣ 1000 ଥର ତାକୁ କହିଲା ପରେ ବି ସେ ଆପଣଙ୍କ କଥାରେ ଚୁପ ରହିଲା। ଆପଣଙ୍କୁ ମଝିରେ କଣ କହିଲା ଯେ ସିଦ୍ଧାର୍ଥ ଫୋନ? ସେଟା ସେ କଥା ଆମର ଛାଡନ୍ତୁ, ଆମର ସେଇ ଯୋଉ ଗୋଧାମ ଉପରେ କଣ ମୁଁ କରିବି ମତେ କୁହନ୍ତୁ? ମତେ କେବଳ ଗୋଟିଏ କଥା କୁହନ୍ତୁ, ସିଏ ଯୋଉ ମୋ ବିରୁଦ୍ଧରେ ଯୋଉ ପ୍ରଚାର କରୁଛି, ମାନେ କୋଉ ଗୋଧାମର ଖାଇବା ପ୍ରଚାର ନା ହଁ ଆଉ ତା କୋଉ? ସତ ନା ମିଛ? ମାନେ କୋଉଟା ଗୋଧାମର ନା ଅଲଗା କଣ? ହଁ ସେଇ ଗୋଧାମର। ଗୋଦାମର ସମ୍ପୂର୍ଣ୍ଣ ମିଛ। ତାମାନେ ସେ ଟାଉଟରୀ କଥା ଗୁଡାକ ପ୍ରଚାର କରୁଛି ନା ମହାରାଜ? ଆଉ ଯଦି ସିଏ କଣ କରିଛନ୍ତି ମୁଁ ତ ଜାଣିନି, ଯଦି ସିଏ ମୁଁ ବା କହୁଥିବେ କି ଆପଣଙ୍କୁ ମହାରାଜ ଅଡିଓ ପଠେଇଛି। ଶୁଣନ୍ତୁ ସିଦ୍ଧାର୍ଥ ବାବା ଖାଇଛନ୍ତି, କିନ୍ତୁ ଏଟା ସମ୍ପୂର୍ଣ୍ଣ ମିଛ କଥା। ସେତିକି କେବଳ ମହାରାଜ, ଆଉ କଣ ଆଉ କହିବି? କାରଣ ଏତେ ଆଉ ମହାରାଜ ମାନେ ଗୋଟେ ପିଲା ମାନେ ମିଛର ଗୋଟେ ଏତେ ତଳ ସ୍ତରକୁ କେମିତି ଯାଇପାରେ? ଗୋଟେ ବର୍ଣ୍ଣ ଶଙ୍କର ବି ମାନେ ଏଭଳି ମାନେ ପାପ କେବେ କରିପାରିବନି। ଗୋଟେ ବର୍ଣ୍ଣ ଶଙ୍କରଠୁ ବି ଏତର କାମ କରୁଛି ମହାରାଜ, ଆଉ କଣ କହିବି? ଶୁଣନ୍ତୁ, ପାଠ ପଢା ପିଲା ତାଙ୍କ ବିଷୟରେ ଆଉ ଏତେ ଆଲୋଚନା ନ କରି, ମାନେ ଏଇଟା ତ ପ୍ରମାଣ ମୁଁ କଲି, ତୁମେ ଯୋଉଠି ଛାଡିବା କଥା ଯଦି ଛାଡିବ, କୋଉଠି କହିବ ଯଦି ନାଇଁ ବାବା ଏଇଠି ବସିଛନ୍ତି ଆସନ୍ତୁ କହିବେ, ମୁଁ ବି କହିଦେବି। ଆଉ ଏଇ ବିଷୟରେ ଆପଣ ଶିକ୍ଷିତ ବହୁତ, ଏଇ ବିଷୟରେ ମୁଣ୍ଡ ଏତେ ଲଗାନ୍ତୁନି। ଆଉ ଅଲଗା କିଛି ସାମାଜିକ କାମ ହଉ ନିଜ କାମ ହଉ କିଛି ଅଲଗା କରନ୍ତୁ। ସାମାଜିକ କାର୍ଯ୍ୟ ଚାଲିଛି, ଏଇ ସାମାଜିକ ବିଷୟରେ କାର୍ଯ୍ୟକୁ ଏତେ କେବଳ ମୁଣ୍ଡ ଲଗାନ୍ତୁନି, ଏଇ ବିଷୟରେ କରି 6 ମାସ ପଳେଇ ଗଲାଣି। ନା ନା ନା, ଯେ ପର୍ଯ୍ୟନ୍ତ ସମାଜରେ ଅରାଜକ ତତ୍ତ୍ୱ ମାନେ ସକ୍ରିୟ ଅଛନ୍ତି, ସେ ପର୍ଯ୍ୟନ୍ତ ସାମାଜିକ କାର୍ଯ୍ୟ ହୋଇପାରିବନି। ଠିକ କଥା କହୁଛନ୍ତି ଏଇଟା। ଆଜ୍ଞା ହଁ ଏଇଟା ଠିକ କଥା। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ନିଜେ ଅଡିଓ ଶୁଣିଛନ୍ତି ନା ନାଇଁ ମହାରାଜ କହିଲେ? ଯେ ସିଏ ପ୍ରିୟା ମୁଣ୍ଡା କଣ? ଆପଣଙ୍କୁ ପ୍ରିୟା ମୁଣ୍ଡା କଣ କହିଥିଲା? କୋଉ ଘର ଝିଅ? କଣ କହିଥିଲା ମହାରାଜ ସିଏ? ସେଇ ପ୍ରିୟା ମୁଣ୍ଡା କଣ ହେଇଛି ନ ହେଇଛି ଏକଥା ଛାଡନ୍ତୁ। ନାଇଁ ମହାରାଜ, ଆପଣଙ୍କୁ ପ୍ରିୟା ମୁଣ୍ଡା କଣ କହିଥିଲା? ଯେ ସେ କୋଉ ଘରର ଝିଅ? ଆପଣ ସେ ବ୍ରାହ୍ମଣ କହିଥିଲେ ବୋଧେ। ବ୍ରାହ୍ମଣ ଘରର ଝିଅ କହିଥିଲା ଆପଣଙ୍କୁ। ହୁଁ ହୁଁ। ଯେ ବ୍ରାହ୍ମଣ ଘରର ଝିଅ କଣ ସମାଜ ସେବା ନା କୋଉଥିପାଇଁ ବାହା ହେଇଛି କୋଉଠି ଘରେ? ମୁଣ୍ଡା ଘରେ। ହଁ ସମାଜ ସେବା ଆଉ ହିନ୍ଦୁତ୍ବ ଆଉ ସମାଜ ସେବା ପାଇଁ କି ମୁଁ ମୁଣ୍ଡା ଘରେ ବାହା ହେଇଛି। ମାନେ ଚିନ୍ତା କରନ୍ତୁ କେତେ ମିଛ। ଆଉ
କାଳିଆ ମୁଣ୍ଡା ଯୋଉ 15ତମ ଲୋକସଭା ସ୍ପିକର କଣ ସେ କହିଥିଲା ଶ୍ୱଶୁର ନାଇଁ କି ମହାରାଜ? ଏଇଟା ତ ସର୍ବବିଦିତ, ସେ ତ ସୌମ୍ୟ ନିଜେ ଲେଖିଛି। ଶୁଣନ୍ତୁ ଆପଣ ସେଇଟା କାଉଣ୍ଟର କଣ ତାଙ୍କୁ କରିବା କଥା କରନ୍ତୁ, ସେଟା ମୋର କିଛି ଦେଣ ନେଣ ନାହିଁ। ଏଇ ଗୋଧାମ ଉପରେ ଆପଣ ମତେ କଣ କହିବା କଥା କୁହନ୍ତୁ, ମୁଁ ସେଇଟା ସିଧା ଯୋଉଟା ସତ୍ୟ ମୁଁ ସେଇଟା ସତ୍ୟ କହିବି। ସେ ଜିନିଷ କଣ ହେଇଛି କଣ ନାହିଁ ମୁଁ ସେଇ ବିଷୟରେ ମାନେ ସେଟାକୁ ଆଲୋଚନା କରିବାକୁ ମୁଁ ଚାହୁଁଛି। ଆଜ୍ଞା ତେବେ ମହାରାଜ ଗୋଟିଏ ଜିନିଷ ମୁଁ ମାନେ ଚାହୁଁଛି, ଆପଣ ଖାଲି ଗୋଟେ ଅଡିଓ ଶୁଣନ୍ତୁ। ଆଉ ସେଇ ଅଡିଓରେ ସେ ଅଡିଓଟା ମୁଁ ଆପଣଙ୍କୁ ଥରେ ଶୁଣେଇଥିଲି, ଆପଣଙ୍କର ମନେ ପଡୁନି, କିନ୍ତୁ ମୁଁ ଆଉ ଥରେ ଆପଣଙ୍କୁ ଶୁଣିବାକୁ ଯାଉଛି ମହାରାଜ। ହଁ ଶୁଣନ୍ତୁ। ଏଇଟା କେତେ ସତ୍ୟ ଆପଣ କୁହନ୍ତୁ, ନିଅନ୍ତୁ ବାଜିଲା ଅଡିଓଟା। ଗୋଧାମ ନାଁରେ ସିଦ୍ଧାର୍ଥ କେତେ ଟଙ୍କା କଲେକ୍ସନ କରି ଖାଇଛି? 7,000 ଟଙ୍କା। ସତ କଥା କହିଲେ ଆମ ଗୋଧାମ ନାଁରେ କେତେ ଟଙ୍କା କଲେକ୍ସନ କରି ଖାଇଛି? 7,000 ଟଙ୍କା। 7,000 ଟଙ୍କା କଲେକ୍ସନ କରିଛନ୍ତି। ସତ କଥା କହିଲେ ଆମ ହଁ ମତେ ସୁବିଧା, ଶୁଣନ୍ତୁ ଶୁଣନ୍ତୁ ସିଦ୍ଧାର୍ଥ କଲେକ୍ସନ କରି ଖାଇଛି 7,000। ବନ୍ଦ କରନ୍ତୁ, ମତେ ଶୁଭିଗଲା। ମହାରାଜ ଏଇ କଥା ଆପଣ କହିଛନ୍ତି ନା ବାସ୍ତବରେ ସେ ଆପଣଙ୍କ କଥାକୁ ବୋଧେ କଣ ଫର୍ଜରୀ କରି ପକେଇଛି? ଶୁଣନ୍ତୁ ସିଏ ମାନେ ଏପଟେ କହୁଛନ୍ତି କଲେକ୍ସନ କଲେକ୍ସନ କଥା। ନାଇଁ କଲେକ୍ସନ ନୁହେଁ, କଲେକ୍ସନ କରି ଖାଇଛି। ହଁ ଶୁଣନ୍ତୁ, ଯୋଉ କଲେକ୍ସନ କରିଛନ୍ତି ଯୋଉ କଥାଟା କହୁଛନ୍ତି ମୁଁ ସେଇଟାରେ ମୋ ଜାଣିବାକୁ କଲେକ୍ସନ ହେଇଛି, କିନ୍ତୁ ଖାଇବା କଥାଟା ଯୋଉ ସେଇଟାରେ ଗୋଟେ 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 ବାକ୍ୟରେ ସେ ଦିଟା ଜିନିଷ ଯୋଡୁଛନ୍ତି, ସେଟାକୁ ମୁଁ ମାନେ ନ କହିକି ମୁଁ ହଁ ମାରିଦେଇଛି ଏତିକି ଟଙ୍କା। ସେଟା ହଉଛି ଭୁଲ ଜିନିଷଟା ହେଇଛି। ମାନେ ସିଏ ଆପଣଙ୍କ କଥାକୁ କାଟି କୁଟିକି ଯୋଡିଛି ନିହାତି। ଶୁଣନ୍ତୁ ମୋର କହିବାଟା ସେ ଖାଇବା କଲେକ୍ସନ ଖାଇବା ଦିଟାଙ୍କ ଯୋଡୁଛନ୍ତି, କଲେକ୍ସନ ହେଇଛି ମୁଁ ସେଥିପାଇଁ ହଁ ମାରିଲି ଏତିକି ଟଙ୍କା ହେଇଛି। ହଁ କିନ୍ତୁ ଖାଇବା କଥାଟା ସେ ଯୋଡିଛି ଫର୍ଜରୀ କରିକି। ମାନେ ସେ ଖାଇବାଟା ଯଦି ସେ କହିଥାନ୍ତେ ମୁଁ ମନା କରିଥାନ୍ତି ଯେ ନାଇଁ ସେ କଲେକ୍ସନ କରି ନାଇଁ ନାଇଁ ଖାଇନାହାନ୍ତି। ଆପଣ ତ ଅଡିଓ ଶୁଣି ପାରୁଥିବେ, ସେଥିରେ ସେ କହିଛି କଲେକ୍ସନ କରି ଖାଇଛି। ନାଇଁ ସେଟା ସେ କହିଛନ୍ତି ମୁଁ ହଁ ମାରିଦେଇଛି, ଏଟା ମାନେ ସେ କଲେକ୍ସନ କରିଛନ୍ତି ମୁଁ ହଁ ମାରିଲି, କିନ୍ତୁ ଖାଇବାଟା ଏଟା ନାହିଁ। ଖାଇବାଟା ତାମାନେ ଖାଇବାଟା କିନ୍ତୁ ଅଛି, ତାମାନେ ସେ ଯୋଡିଛି ମହାରାଜ। ମାନେ ମୁଁ ଯେତେବେଳୁ ସେଟା ଖାଇବାଟା ସେ କହିଦେଇଛନ୍ତି, ମାନେ ମିଶେଇକିରି କହିଛନ୍ତି ମୁଁ ବିଚାରଧାରାରେ କଲେକ୍ସନ ହେଇଛି, ମାନେ ଏତେ ମୁଁ ମୁଣ୍ଡକୁ ନେଇନି, ସେ ଖାଇବାଟା ତା ଦେହରେ ନାଇଁ ନାଇଁ ଯୋଡିଛନ୍ତି। ନାଇଁ ନାଇଁ ଏଥିରେ ସ୍ପଷ୍ଟ ପୁରା ଜଣା ପଡୁଛି ଆପଣ ହଠାତ୍ କହୁଛନ୍ତି 7,000 ଟଙ୍କା। ଆପଣଙ୍କୁ ଲାଗୁଛି ମହାରାଜ ଯେ ଏଇଟା ଆପଣ କହିଛନ୍ତି ବୋଲି? ସିଦ୍ଧାର୍ଥ ବାବା ମାନେ ସିଏ କଣ କରିଛନ୍ତି କଣ ନାହିଁ ମୁଁ ଜାଣି ମାନେ ମୁଁ କହିକି ଅଲଗା କହିଦେଇଛି, କିନ୍ତୁ ଖାଇବା କଲେକ୍ସନ ହେଇଛି, କିନ୍ତୁ ଖାଇବାଟା ହଉଛି ମାନେ ଏଟା ମିଛ କଥା। ତାମାନେ ସେ ଯୋଡିଛି ମହାରାଜ, ଫର୍ଜରୀ କରୁଛି। ଏମିତି ତ କେତେ ଫର୍ଜରୀ କରୁଛି ସିଏ। ଟାଉଟରୀ ତ ଯିଏ, ଶୁଣନ୍ତୁ ମହାରାଜ, ଯିଏ ଟାଉଟରୀ ମାନେ ମିଛ କହିପାରୁଛି ଯେ ମୁଁ ଖାଇଯାଇଛି ବୋଲି, ସିଏ ଅଲଗା ଟାଉଟରୀ କାହିଁ ନ କରିପାରିବ ଆପଣଙ୍କ ନାଁରେ? ମହାରାଜ କେବଳ ମତେ ଏତିକି ଆବଶ୍ୟକ ଥିଲା, ଆପଣ ଯଦି ଅନୁମତି ଦେବେ ମୁଁ ଅଡିଓଟି ପକେଇବି। ହଁ ତମେ ଟଙ୍କା ଖାଇନ, ମିଛ କଥା ଯଦି ସେ ପ୍ରଚାର କରୁଛନ୍ତି, ମାନେ ଯଦି ପ୍ରଚାର ହଉଛି ଆଉ ଏଟା ଯୋଉ ସତ୍ୟଟା ଯୋଉଟା ସତ୍ୟ ପକେଇ ପାରିବେ, ମାନେ ସିଦ୍ଧାର୍ଥ ବାବା ଗୋଧାମରେ କଲେକ୍ସନ କରି ଟଙ୍କାଟେ ଖାଇନାହାନ୍ତି, ଯାହା କଲେକ୍ସନ କରିଛନ୍ତି ସେ ରଖିଛନ୍ତି, କହିଛନ୍ତି କଣ କାମରେ ଲଗେଇବା ଆବଶ୍ୟକ, ମାନେ ଆମେ ଗୋଧାମ ପାଇଁ ଆଣିଛେ, ଗୋଧାମରେ ହିଁ ଲଗେଇବା। ଲଗେଇବା ସେତିକି କଥା, ଆଉ ଖାଇବା ପିଇବା ମିଛ କଥାଟା କାହିଁକି ମୁଁ ଗୋଟେ କହିବି? ଆଜ୍ଞା କିଏ ମହାରାଜ କହିଲା ଆପଣ ମତେ ଅନୁମତି ଦଉଛନ୍ତି ତ ଏଇଟା ପକେଇବା ପାଇଁ କି, ଯୋଉ ଅଡିଓ ସବୁ ପକେଇବା ପାଇଁ କି? ନାଇଁ ନାଇଁ ତୁମେ ଗୋଶାଳାରୁ ଟଙ୍କାଟେ ଖାଇନ ଗୋଧାମରୁ, ମୁଁ କେମିତି କହିଦେବି ଖାଇଛନ୍ତି ବୋଲି? ନାଇଁ ମୁଁ କହିଲି ଆପଣ ମତେ ଅନୁମତି ଦଉଛନ୍ତି ତ? ହଁ ଆଉ ଦେଖିଲେ ଯଦି କୌଣସି ଉପରେ ତମ ଉପରେ ବିପଦ ପଡୁଛି, ତମେ ଖାଇନ, ଗୋଟେ ଦୋଷୀ ପକେଇବ କି? ଠିକ ଅଛି ମହାରାଜ, କେବଳ ଏତିକି ହିଁ ମୋର ଇଏ ଥିଲା, ଆଉ କିଛି ନାହିଁ ମହାରାଜ, କେବଳ ଏତିକି ହିଁ ମାନେ ମିନତି ଥିଲା ଆପଣଙ୍କ ପାଖରେ। କାରଣ ଚିନ୍ତା କରନ୍ତୁ, ସାଧୁ ସନ୍ଥଙ୍କ ଉପରେ ସିଏ ମାନେ ଆରୋପ ଲଗଉଛି, ଆଉ ଏପଟେ ଆଉ କଣ କହିବି, ଏଭଳି ବିଧର୍ମୀ କର୍ମ କଲେ ଆଉ କଣ କରିପାରିବା? ହଉ କିଛି କଥା ନାହିଁ ମହାରାଜ। ଆଉ ଧରନ୍ତୁ ରେକର୍ଡିଂ ଶୁଣିବେ, ମାନେ ଆମେ କେତେବେଳୁ କଣ ତାକୁ କହିଦଉଛୁ, ସେ ମାନେ ଯିଏ ବାହାର ଲୋକ ଶୁଣିବେ, ବାବା ଥରେ କହୁଛନ୍ତି ଖାଇଛନ୍ତି, ଥରେ କହିଛନ୍ତି ଖାଇନାହାନ୍ତି, ଏମିତି କଣ ମାନେ କଥାଟା ଯୋଡିକି କହିଲା ବେଳକୁ ଆମର ସତ୍ୟଟାକୁ ଆମେ ହଁ ମାନେ ହଁ କରୁଛୁ, ତା ସହିତ ଆଉ ଗୋଟେ ରହୁଛି ମିଶିକିରି ଯୋଉଟା, ସେଇଟା ତ ଭୁଲ ହେଇଯିବ ନା। ସିଏ ମହାରାଜ ଫର୍ଜରୀ କରିକି ଆପଣଙ୍କ ନାଁରେ ଏପଟ ସେପଟ କରି ପକଉଛି, ସେ କରିବ କଣ ମହାରାଜ? ତାର ଆଦତ ଏଇଆ ମହାରାଜ, ମୋ ଫଟୋକୁ ମାନେ ଅତି ଅଶ୍ଳୀଳ ମାନେ ଉଲ୍ଲଗ୍ନ କରିକି
ମାନେ ଉଲଗ୍ନ ଶରୀରରେ ମୋ ମୁଣ୍ଡ